ଧନ୍ୟବାଦ ପ୍ରସ୍ତାବରେ ତୁମେ ହାଉସକୁ ଷ୍ଟଲ୍ କଲ, ମାନେ ଚଳେଇ ଦେଲ ନାହିଁ। ଚଳେଇ ଦେଲ ନାହିଁ ମାନେ ତୁମେ କ'ଣ କି ଆଲୋଚନାରେ ଭାଗ ନେଲ ନାହିଁ। ଏଇଟା ଗୋଟେ ତୁମର ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ସରକାରକୁ ତୁମେ ସମାଲୋଚନା କରିପାରିଥାନ୍ତ, କ୍ରିଟିସାଇଜ କରିପାରିଥାନ୍ତ। ଯେଉଁ ଧାନର କଥା ତୁମେ କହୁଛ, ୟା ରାଜ୍ୟପାଳଙ୍କର ଅଭିଭାଷଣରେ ସରକାର ସମ୍ପୂର୍ଣ୍ଣ ବିଫଳ ଫଫଳ ବୋଲି କହିପାରିଥାନ୍ତ ଏବଂ କେମିତି ବୁଦ୍ଧି ନାହିଁ ସରକାରର, କ'ଣ ନାହିଁ, ଏସବୁ କଥା କହିପାରିଥାନ୍ତ। କିନ୍ତୁ ସେସବୁ କଥା ନ କରିକିରି ଏମାନେ ତ ପଳାୟନପନ୍ଥୀ। ଆଉ ମନ୍ତ୍ରୀଙ୍କ ଇସ୍ତଫା ମାଗୁଛନ୍ତି। କୋଉ ମନ୍ତ୍ରୀଙ୍କର? ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ମାଗୁଛନ୍ତି। ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ। ଆଉ ସେଥିରେ କ'ଣ? ସାର୍, ସେ କହୁଛନ୍ତି ବାରମ୍ବାର ଯୋଉ ବୟାନ ବଦଳାଉଛନ୍ତି ସରକାର, ଆଉ ଚାଷୀଙ୍କ ଠାରୁ କହିଲେ ଧାନ କିଣିବେ ସବୁ ଧାନ, ରାଜ୍ୟପାଳ ଅଭିଭାଷଣ କହିଛନ୍ତି, ସେଟା କଲେ। ଇନପୁଟ ସବସିଡି କହିଲେ 800 ଟଙ୍କା ଦେବା ପାଇଁ, 731 ଟଙ୍କା ଦଉଛନ୍ତି। କଟନୀ ଛଟନି ହବନି ବୋଲି 800 ଟଙ୍କା କହିନାହାନ୍ତି। ଟୋଟାଲ କହିଛନ୍ତି 3100 ଟଙ୍କାରେ ଧାନ କିଣାଯିବ। ଯଦି ସେ ଭିତରେ କେନ୍ଦ୍ର ସରକାର ତାର ଧାନର ରେଟ୍, ପ୍ରକ୍ୟୁରମେଣ୍ଟ ରେଟ୍ ବଢେଇ ଦେଲା, ସେଥିରେ କି କ'ଣ ରାଜ୍ୟ ସରକାର ଦାୟୀ ହେବେ? କେନ୍ଦ୍ର ନିଷ୍ପତ୍ତି ମାନିବେନି ରାଜ୍ୟ? ହାଁ, ରାଜୁଛୁ। ଲାଗୁ ହୋଇନି ସାର୍। ଶୁଣ, ଯେତେବେଳେ ଧାନ ରେଟ୍ ଗୋଟିଏ ଥିବ ଏବଂ ଆମେ ତାଙ୍କୁ କହିଥିଲୁ ଆମେ 3100 ଟଙ୍କାରେ ଆମେ କିଣିବୁ, ଆମେ 3100 ଟଙ୍କାରେ, 3100 ଟଙ୍କାରେ କିଣୁଛୁ। 3100 ଟଙ୍କାରୁ ଯଦି କମ୍ରେ କିଣନ୍ତୁ, ତାହେଲେ ସେମାନେ ଆମ ଉପରେ ଅଭିଯୋଗ କରିପାରନ୍ତି। ସେମାନେ ବହୁ ଅଭିଯୋଗ କରିବେ। ଅଭିଯୋଗର କ'ଣ ଅଛି ଉତ୍ତର ଦେବା ପାଇଁ? ବିଜେଡି ଆସନ୍ତା 24 ତାରିଖରୁ ବଡ ଚାଷୀ ଆନ୍ଦୋଳନ କରୁଛି ରାଜ୍ୟ। କରନ୍ତୁ। କୋଉ ଚାଷୀଟା ବିଜେଡି ସାଙ୍ଗରେ ଅଛି କହନ୍ତୁ? 100 ଟଙ୍କା ବୋନସ୍ ଦେବା ପାଇଁ ଏମାନେ ସୋହେଲାରେ କହିଥିଲେ, 100 ଟଙ୍କା ବୋନସ୍ ଦେଇପାରିଲେନି। ଏ କଟଣୀ ଛଟଣୀର ଆରମ୍ଭ କୋଉଠୁ ହେଲା? ଏଇ ଯୋଉ ତାପରେ ଏଇ ଯୋଉ 19 କେଜି ଆଉ 13 କେଜି ସିଷ୍ଟମ କୋଉଠୁ ଆରମ୍ଭ ହେଲା? ଏଇଟା ସବୁ ବିଜେଡି ସରକାରର ଦେନ। ଆଉ ଯଦି ବିଜେଡି ସରକାରର ର ସବୁ ଦେୟ, ତାହେଲେ ଏମାନେ କ'ଣ ପାଇଁ କ୍ରିଟିସାଇଜ କରୁଛନ୍ତି ଏମାନଙ୍କୁ? ମୁଁ ଭାବୁଛି ଏମାନେ ଯଦି ବିଧାନସଭାରେ କିଛି କହିବେ, ତାହେଲେ ଯୋଉମାନେ ଅଛନ୍ତି ଶାସକ ଦଳର ସଦସ୍ୟ, ଏମାନଙ୍କୁ ବେଶୀ ନଙ୍ଗଳା କରିଦେବେ। ସେଇ ପାଇଁ ଡରରେ ଏମାନେ ହାଉସଟାକୁ ବନ୍ଦ କରୁଛନ୍ତି। ବିଧାନସଭା ନ ଚାଲିଲେ ଲାଭ କାହାର, କ୍ଷତିରେ କିଏ? ଲାଭ ତ ସରକାରର। ସରକାରକୁ ଉତ୍ତର ଦେବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ସରକାର ଆରାମସେ ବସିଥିବ, ମାନେ ନାହିରେ ଘିଅ ଲଗେଇକି ଶୋଇବ। ଓପୋଜିସନ ତା କାମ କରିବା କଥା। ମୁଁ ଲିଡର ଅଫ ଓପୋଜିସନ ଥିଲି। ମୁଁ କେତେବେଳେ ହାଉସ ଷ୍ଟଲ୍ କରିବାର ଦେଖିଛ କି? କେବେ ଦେଖେ? ହାଉସ ଷ୍ଟଲ୍ ଯେତେବେଳେ କରାଯାଏ, ଗୋଟେ ନିୟମକୁ ବହିର୍ଭୂତ କାମ କରିଥାଏ। ବିଧାନସଭାର ରୁଲ୍ ଆଣ୍ଡ ପ୍ରୋସିଜିଓରକୁ ଏମାନେ ଯଦି ବାହ୍ୟାତ କରିଥିବେ ଏବଂ ତାଙ୍କର ଏକଛତ୍ରବାଦୀ ହିସାବରେ ବିଧାନସଭାକୁ ଚଳାଇବାକୁ ଚେଷ୍ଟା କରିବେ, ସେତେବେଳେ ହାଉସକୁ ଷ୍ଟଲ୍ କରାଯିବ ନା। ଆଲୋଚନାକୁ ତ ହାଉସର ଷ୍ଟଲ୍ କରାଯାଏନି ନା। ଆଲୋଚନା ହଉ, କିଏ ମନା କରୁଛି?